ଭାଇ ମାଲଟା ପୁରା ଗୁଆ ଘିଅ ଆଉ ଭିଲେଜ କୁକିଂ ଓଡ଼ିଶାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଆଉଛେ ପ୍ରସିଦ୍ଧ ବାଲୁକା କଙ୍କଡ଼ାରେ ତିଆରି କଙ୍କଡ଼ା ଦମ୍ ବିରିୟାନୀ। ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଆମର କଙ୍କଡ଼ା ଦମ୍ ବିରିୟାନୀ। ବିରିୟାନୀ ପାଇଁ ପିଆଜ ଅଦା ରସୁଣ ଟମାଟୋକୁ କାଟି ମସଲା ପ୍ରସ୍ତୁତ କରିନେବା। ଆମେ କଙ୍କଡ଼ାଟିକୁ ମ୍ୟାରିନେଟ୍ କରିନେବା। ସୋରିଷ ତେଲ ଏମିତି କହୁନୁ ଏବେ ଏଥିରେ ଲୁଣ ପକେଇ ଦେବା। ହଳଦୀ ପକେଇ ଦେବା, ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ ପାଉଡର। ଗୋଟା ଗରମ ମସଲା, ରସୁଣ, ଅଦା, ଦହି। ବର୍ତ୍ତମାନ ଏହାକୁ ଭଲସେ ମ୍ୟାରିନେଟ୍ କରିଦେବା। ବର୍ତ୍ତମାନ ଗୋଟା ମସଲା ପକେଇ ଦେବା, ତେଜପତ୍ର ବି ପକେଇ ଦେବା, ସୋରିଷ ତେଲ, ଆମର ପାଣି ଫୁଟିଲାଣି, ଏବେ ଚାଉଳ ପକେଇ ଦେବା। ଟିକେ ଆଉ ଗୋଳେଇ ନବା, ଏବେ ଆକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ନବା। ବିରିୟାନୀ ପାଇଁ ଭାତ ରେଡ଼ି ହେଇଯାଇଛି, ଏବେ ତାକୁ ଛାଣି ନେବା। ଆଉ ଏବେ ତେଲ ଗରମ ହେଇଯାଇଛି, ଆମେ କିଛି ଗୋଟା ମସଲା ନେଇ ପକେଇଦେବୁ।
किछि तेज पत्र पकाइ देबा त मसला पुरी आसानी पिया ओबे जनबे किछि पिया छणा पिया गाडी रखि देबा कश्मीर पाउडर पके देवा मेथी पत्र कसूरी मेथी पे किसी टमाटा में पकाई दबा आधा उनसे भी थोड़ा पकाई दे अप्लाई से लेने इतने हम कंकड़ा पकाई लगा कंचा लंका मारि दियो बढ़िया टेस्ट आसी हमरो कसा आइ गेलो नि पानी दे नबा कंकड़ा कसा आइ गेलो नि पानी दे सब सब पानी दे बर्तमान कंकड़ा तरकारीटा पूरा गुआ घी हो सारा बर्तमान तापर आम पकईद आम आगु रंधा ही थे बिरीयी भात टोटाल गुआ घी बर्तमान टे कलरफुल करने कलर टा झाड़ी दबा बर्तमान आम दीटा कलर यूज कर चाहिए आउ भी अलग कलर यूज कर पारे गोलाप जल यूज कर टेस्ट किसी गुआ घी यूज कर पकईद कि बिरीयी मसाला पकईद खटा मीठा फ्लेवर पर काजू किशमिश पकईद बर्तमान पिज अंडा देद धनिया पत्र पुदीना पत्र गार्निशिंग करद बिरीयी बर्तमान सब फ्लेवर दि सरला आमर सजा सजी सरला
ବର୍ତ୍ତମାନ ଟିକେ ଅଟା ଗୁଳା ଦେଇ ଦମଟା ଦେଇଦେବା ଆଉ ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିଦେବା ରାଇତା ଦେଖୁଥିବେ ରାଇତା ପାଇଁ ବର୍ତ୍ତମାନ କଟା ସରିଛି କିଛି ପିଆଜ ଟମାଟୋ କାକୁଡ଼ି କିଛି ପୁଦିନା ଆଉ ଧନିଆ ପତ୍ର ଆଉ ଏଠି ଅଛି କଟା ହେଇକି ଏମିତି କାଟି ଦେଇଥିବ କିଛି କଞ୍ଚା ଲଙ୍କା ଆଉ କିଛି ଲେମ୍ବୁ ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଆଉ କରେ ଯଦି ଆପଣ ପାରିବେ ତାହେଲେ ଦହି ବି କିଛି ଆଡ଼୍ କରିପାରିବେ ଆଉ ଟମାଟୋ ତକ ପକାଇଦେବା ଦହି ଆଉ ପୁଦିନା ପତ୍ର ବିଟ୍ ଲୁଣ ବର୍ତ୍ତମାନ ଚିପୁଡ଼ି ଦେବା ଟୋଟାଲ ପୁରା ଗୁଆ ଘିଅ ଲେମ୍ବୁ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଟୋଟାଲ ପୁରା ଗୁଆ ଘିଅ ରାଇତା ଆସନ୍ତୁ ଟିକେ ଲୁଣ ଫୁଣ ଚାଖି ଦେବା ବିରିୟାନିଟା ବର୍ତ୍ତମାନ ପ୍ରସ୍ତୁତ ସରିଛି ଆସନ୍ତୁ ଖୋଲି ଦେଖିବା କେମିତି କ'ଣ ହେଇଛି ତାଟି ହେଉଛୁ ଭାଇ ମାଲଟା ପୁରା ଗୁହା ଘିଅ ଆଉ ଦେଖ ଦେଖନ୍ତୁ ବିରିୟାନିଟା ପୁରା ରେଡି ହେଇଯାଇଛି ଖାଲି ବାଢ଼ିଆ ଖାଇବା କଙ୍କଡ଼ା ଦମ୍ ବିରିୟାନୀ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ଶେୟାର କରନ୍ତୁ।